ପିଲାମାନେ କହିଲ ଦେଖି ପ୍ରକୃତିକୁ ନାୟିକା କରି କିଏ ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, କବି ସୂର୍ଯ୍ୟ ବଳଦେବ ରଥ କିମ୍ବା ସ୍ୱଭାବ କବି ଗଙ୍ଗାଧର ମେହେର? ଉତ୍ତର ହେଉଛି ଖ କବିବର ରାଧାନାଥ ରାୟ। ଚିଲିକା ଖଣ୍ଡକାବ୍ୟର ରଚୟିତା ହେଉଛନ୍ତି କବିବର ରାଧାନାଥ ରାୟ। ଏହି କବିତାରେ କବିବର ରାଧାନାଥ ରାୟ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ନିଖୁଣ ଭାବେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏହି ଭିଡିଓଟି ହେଉଛି ପ୍ରଥମ ଭାଷା ସାହିତ୍ୟ ପାଇଁ ପଞ୍ଚମ ଭାଗ ଭିଡିଓ। ଏଥିରେ ଆମେ ମ୍ୟାଟ୍ରିକ ପରୀକ୍ଷାରେ ପଡ଼ିବାକୁ ଥିବା କିଛି ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ଯାହାକି ବିଷୟ ଭିତ୍ତିକ ଏବଂ ବ୍ୟାକରଣ ଭିତ୍ତିକ, ତାହା ଆମେ ଆଲୋଚନା କରିବା। ମୀନଜୀବୀ ମାନେ କାହାର ଶିଖରରେ ସନ୍ଧ୍ୟା ତାରା ଦେଖିଲେ? ମାମୁଁ, ଚଢ଼େଇ ଗୁହା, ଭଣଜା, ଭାଲେରୀ? ଉତ୍ତର ହେଉଛି ଘ ମୀନଜୀବୀ ମାନେ ଭାଲେରୀ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖିଲେ। ମୀନଜୀବୀ ମାନେ ହେଉଛି ମତ୍ସ୍ୟଜୀବୀ ବା ଯେଉଁମାନେ ମାଛ ଧରି ସେମାନଙ୍କର ଜୀବିକା ନିର୍ବାହ କରନ୍ତି। ଗଲାଣି ତ ଗଲା କଥାରେ ସଙ୍ଗାତ, ଏହାର ରଚୟିତା କିଏ? କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତ କବି ଜୟଦେବ କିମ୍ବା ସ୍ୱଭାବ କବି ଗଙ୍ଗାଧର ମେହେର? ଉତ୍ତର ହେଉଛି କ ଗଲାଣି ତ ଗଲା କଥାରେ ସଙ୍ଗାତ, ଏହାର ରଚୟିତା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କବିବର ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ବଳଦେବ ରଥ, ନନ୍ଦକିଶୋର ବଳ, ଅନନ୍ତ ପଟ୍ଟନାୟକ କିମ୍ବା ସାରଳା ଦାସ? ଉତ୍ତର ହେଉଛି କ କବିବର ରାଧାନାଥ ରାୟ ବଳଦେବ ରଥଙ୍କୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ନ୍ୟାୟମୂର୍ତ୍ତି, ଧର୍ମମୂର୍ତ୍ତି, ପାପମୂର୍ତ୍ତି କିମ୍ବା ଧନମୂର୍ତ୍ତି? ଉତ୍ତର ହେଉଛି ଗ ତରଣୀରେ ଜଳୁଥିବା ମଶାଲକୁ କବି ପାପମୂର୍ତ୍ତି ସହ ତୁଳନା କରିଛନ୍ତି। ପାପ ଗର୍ତ୍ତରେ କିଏ ପଡ଼ିଥାଏ? ପାପୀ, ଘାତକ, ଚୋର, ଅଜ୍ଞାନ? ଉତ୍ତର ହେଉଛି ଘ ପାପ ଗର୍ତ୍ତରେ ଅଜ୍ଞାନୀ ପଡ଼ିଥାଏ। ଶିଖାର ଉଠିବା ପଡ଼ିବାକୁ ଦୁଃଖୀ ମନର କାହା ସହିତ କବି ତୁଳନା କରିଛନ୍ତି? ହତାଶା, ଆଶା, ଆକାଂକ୍ଷା, ଲୋଭ? ଉତ୍ତର ହେଉଛି ଖ ଶିଖାର ଉଠିବା ପଡ଼ିବାକୁ ଦୁଃଖୀ ମନର ଆଶା ସହିତ କବି ତୁଳନା କରିଛନ୍ତି। ଜ୍ୟୋତ୍ସ୍ନା ପରିପ୍ଲୁତ ଜଳ, ସ୍ଥଳ ଓ ନଭ କେଉଁଥିରେ ଧୋଇଲା ପରି ଜଣାପଡ଼ୁଛି? ଅଙ୍ଗାର, ସୁନା, ପାରଦ, ତେଲ? ଉତ୍ତର ହେଉଛି ଗ ଜ୍ୟୋତ୍ସ୍ନା ପରିପ୍ଲୁତ ଜଳ, ସ୍ଥଳ ଓ ନଭ ପାରଦରେ ଧୋଇଲା ପରି ଜଣାପଡ଼ୁଛି। ଛାୟା ମିଶ୍ର କରରେ ବନସ୍ଥଳୀ କାହା ପରି ଶୋଭା ପାଉଛି? ଚନ୍ଦ୍ରଚୂଡ଼, ବିଷ୍ଣୁ, ବ୍ରହ୍ମା, ସରସ୍ୱତୀ? ଉତ୍ତର ହେଉଛି କ ଛାୟା ମିଶ୍ର କରରେ ବନସ୍ଥଳୀ ଚନ୍ଦ୍ରଚୂଡ଼ ପରି ଶୋଭା ପାଉଛି। କାହା ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ସ୍ଥାନରେ ଅବସ୍ଥାନ କରିଛନ୍ତି ବୋଲି କବି କଳ୍ପନା କରିଛନ୍ତି? ପାପ, ଅନ୍ୟାୟ, ଅଧର୍ମ, କଳି?
ଉତ୍ତର ହେଉଛି ଘ କଳି ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତିରେ ଅବସ୍ଥାନ କରିଛନ୍ତି ବୋଲି କବି କଳ୍ପନା କରିଛନ୍ତି। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଲଣ୍ଡନ ଚିଠି, ଓଡ଼ିଆ କେବେ, ଆମେରିକା ଅନୁଭୂତି କିମ୍ବା ଗଙ୍ଗାରୁ ଗୋଦାବରୀ। ଉତ୍ତର ହେଉଛି ଖ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ହୋଇଛି। କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? ହିବ୍ରୁ, ଇଂରେଜୀ, ଆଞ୍ଚଳିକ, ସଂସ୍କୃତ। ଉତ୍ତର ହେଉଛି ଗ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଗାନ୍ଧିଜୀ କାହାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ? ଇଂରେଜୀ, ଫ୍ରେଞ୍ଚ, ଜର୍ମାନୀ କିମ୍ବା ମାତୃଭାଷା। ଉତ୍ତର ହେଉଛି ଘ ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ଇସ୍ରାଏଲର ମୂଳ ଭାଷା କ'ଣ? ହିବ୍ରୁ, ପୋଲିଶ, ଫ୍ରେଞ୍ଚ କିମ୍ବା ଜର୍ମାନୀ। ଉତ୍ତର ହେଉଛି କ ହିବ୍ରୁ। ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ରାଜନୀତି, ଶିକ୍ଷା, ନିର୍ବାଚନ, ଭୋଟ। ଉତ୍ତର ହେଉଛି ଖ ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କ'ଣ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ଇଂରେଜୀ ଭାଷା, ସଂସ୍କୃତ ଭାଷା, ହିବ୍ରୁ ଭାଷା କିମ୍ବା ମାତୃଭାଷା। ଉତ୍ତର ହେଉଛି ଘ ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଲେ ଏହା ହେବ ସର୍ବୋତ୍କୃଷ୍ଟ ମାଧ୍ୟମ। ଭୀମର ପ୍ରଥମ ସିଂହନାଦ ରଳିରେ କିଏ ପ୍ରକମ୍ପିତ ହୋଇଥିଲା? ବାରିମଣ୍ଡଳ, ଗଗନମଣ୍ଡଳ, ମହିମଣ୍ଡଳ କିମ୍ବା ନଭମଣ୍ଡଳ। ଉତ୍ତର ହେଉଛି ଗ ଭୀମର ପ୍ରଥମ ସିଂହନାଦରେ ମହିମଣ୍ଡଳ ପ୍ରକମ୍ପିତ ହୋଇଥିଲା। ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ କ'ଣ? ଇଂରେଜୀ ଭାଷା, ମାତୃଭାଷା, ସଂସ୍କୃତ ଭାଷା କିମ୍ବା ଜର୍ମାନୀ ଭାଷା। ଉତ୍ତର ହେଉଛି ଖ ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ ହେଉଛି ମାତୃଭାଷା। ଆମ ଦେଶରେ ଜ୍ଞାନ ଭଣ୍ଡାରଟା କେଉଁ ଭାଷାରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ? ହିନ୍ଦୀ, ସଂସ୍କୃତ, ମାତୃଭାଷା, ଇଂରାଜୀ। ଉତ୍ତର ହେଉଛି ଘ ଆମ ଦେଶରେ ଜ୍ଞାନ ଭଣ୍ଡାର ଇଂରେଜୀ ଭାଷାରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ ବା ଇଂରାଜୀ ଭାଷାରେ ଥିବାରୁ କୋଟି କୋଟି ଜନତା ଏହି ଭାଷା ନ ବୁଝିପାରିବାରୁ ଅଜ୍ଞାନରେ ଅଛନ୍ତି। କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି ସେଥିରେ କାହାର ଶ୍ରାଦ୍ଧ ବି ହୋଇପାରିବ ନାହିଁ? ଋଷି, ରାଜା, ମାନବ, ଦେବତା। ଉତ୍ତର ହେଉଛି କ କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି କରାଯାଏ ସେଥିରେ ଋଷିମାନଙ୍କର ମଧ୍ୟ ଶ୍ରାଦ୍ଧ ହୋଇପାରିବ ନାହିଁ। କଳିଙ୍ଗର ମହାରାଣୀ କିଏ ଥିଲେ? ପଦ୍ମିନୀ, କାରୁବାକି, ଲକ୍ଷ୍ମୀବାଇ, ଦୁର୍ଗାବତୀ। ଉତ୍ତର ହେଉଛି ଖ କଳିଙ୍ଗର ମହାରାଣୀ କାରୁବାକି ଥିଲେ। ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ ଇଏ ତ ଗଣତନ୍ତ୍ରର ନିୟମ। ଏକଥା କିଏ କହିଛନ୍ତି? ସେନାପତି, ଅଙ୍ଗଦ, ମହାମନ୍ତ୍ରୀ କିମ୍ବା
ରାଜେଶ୍ୱରୀ। ଉତ୍ତର ହେଉଛି ଗ ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବା। ଇଏ ତ ଗଣତନ୍ତ୍ରର ନିୟମ, ଏକଥା ମହାମନ୍ତ୍ରୀ କହିଛନ୍ତି। ରାଜେଶ୍ୱରୀ ତାଙ୍କ ସହିତ ସମ୍ମୁଖ ସମରକୁ ଯିବା ପାଇଁ କେତେ ଜଣ ଯୋଦ୍ଧାକୁ ଚାହିଁଲେ? 10 ଜଣ, 12 ଜଣ, 15 ଜଣ କିମ୍ବା 14 ଜଣ? ଉତ୍ତର ହେଉଛି ଖ ରାଜେଶ୍ୱରୀ ତାଙ୍କ ସହିତ ସମ୍ମୁଖ ସମରକୁ ଯିବା ପାଇଁ 12 ଜଣ ଯୋଦ୍ଧାଙ୍କୁ ଚାହିଁଲେ। କଳିଙ୍ଗକୁ ଜୟ କରିବାକୁ ମାତ୍ର କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ? 5 ଦିନ, 4 ଦିନ, 3 ଦିନ, 2 ଦିନ? ଉତ୍ତର ହେଉଛି ଘ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ। ରାଜନୀତିର ବ୍ରହ୍ମାସ୍ତ୍ର କଣ? ଷଡ଼ଯନ୍ତ୍ର, କୂଟନୀତି, ଯୁଦ୍ଧ, ସୈନ୍ୟ ବୃଦ୍ଧି? ଉତ୍ତର ହେଉଛି କ ରାଜନୈତିକ ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। କେଉଁଠାରେ ଗୋଟିଏ କାର ଆକ୍ସିଡେଣ୍ଟରେ ପୁରବୀଙ୍କର ମୃତ୍ୟୁ ହୋଇଥିଲା? କଟକ, ରାଉରକେଲା, ମାଡ୍ରାସ, ଭୁବନେଶ୍ୱର? ଉତ୍ତର ହେଉଛି ଗ ମାଡ୍ରାସରେ ଗୋଟିଏ କାର ଆକ୍ସିଡେଣ୍ଟରେ ପୁରବୀଙ୍କର ମୃତ୍ୟୁ ହୋଇଥିଲା। ପୁରବୀ ଖଣ୍ଡିଏ ଚିଠି ସହିତ ସୁବ୍ରତଙ୍କୁ କଣ ଉପହାର ଦେଇଥିଲେ? ଗଳ୍ପ ବହି, ନେଳି କଲମ, ରୁମାଲ, ଉପନ୍ୟାସ? ଉତ୍ତର ହେଉଛି ଘ ପୁରବୀ ଖଣ୍ଡିଏ ଚିଠି ସହିତ ସୁବ୍ରତଙ୍କୁ ଏକ ଉପନ୍ୟାସ ବହି ଉପହାର ଦେଇଥିଲେ। କାହାର ଅଦୃଶ୍ୟ ପ୍ରେରଣାରେ ସାହିତ୍ୟରେ ସୁବ୍ରତଙ୍କ ଜୀବନ ସାର୍ଥକ ହୋଇଛି? ପୁରବୀ, ମହାପାତ୍ର ବାବୁ, ପ୍ରୀତି କିମ୍ବା ବେବି? ଉତ୍ତର ହେଉଛି ପୁରବୀଙ୍କର ଅଦୃଶ୍ୟ ପ୍ରେରଣାରେ ସାହିତ୍ୟରେ ସୁବ୍ରତଙ୍କ ଜୀବନ ସାର୍ଥକ ହୋଇଛି। ପ୍ରୀତି ନେଳି କଲମଟିକୁ କାହାକୁ ବିକିଦେଲେ? ମହାପାତ୍ର ବାବୁଙ୍କୁ, ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ, ପୁରବୀକୁ, ସୁବ୍ରତକୁ? ଉତ୍ତର ହେଉଛି ଖ ପ୍ରୀତି ନେଳି କଲମଟିକୁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ବିକିଦେଲେ। ପ୍ରୀତି ନେଳି କଲମଟିକୁ କେତେ ଟଙ୍କାରେ ବିକିଥିଲେ? 5 ଟଙ୍କା, 3 ଟଙ୍କା, 2 ଟଙ୍କା, 10 ଟଙ୍କା? ଉତ୍ତର ହେଉଛି ଘ ପ୍ରୀତି ନେଳି କଲମଟିକୁ 10 ଟଙ୍କାରେ ବିକିଥିଲେ। ପିଲାମାନେ, ଏବେ ଆମେ କିଛି ବ୍ୟାକରଣ ଭିତ୍ତିକ ପ୍ରଶ୍ନ ଆଲୋଚନା କରିବା। ଅବସାଦ ଏଠାରେ ସତ୍ତ୍ୱ ବିଧି ହୋଇନାହିଁ କାହିଁକି? ଆ ପୂର୍ବରୁ ଦନ୍ତେଶ ଥିବାରୁ, ବ ପରେ ଦନ୍ତେଶ ଥିବାରୁ, ଅ ପରେ ଦନ୍ତେଶ ଥିବାରୁ କିମ୍ବା ଦ ପରେ ଅ ଥିବାରୁ? ଉତ୍ତର ହେଉଛି ଗ ଅ ପରେ ଦନ୍ତେଶ ଥିବାରୁ। ଭାସମାନ ଏଠାରେ ସତ୍ତ୍ୱ ବିଧି ହୋଇନାହିଁ କାହିଁକି? ଆ ପରେ ନ ଥିବାରୁ, ଦନ୍ତେଶ ପରେ ମ ଥିବାରୁ, ଆ ପରେ ଦନ୍ତେଶ ଥିବାରୁ କିମ୍ବା ଭ ପରେ ଆ ଥିବାରୁ? ଉତ୍ତର ହେଉଛି ଗ ଆ ପରେ ସ ଥିବାରୁ ଭାସମାନ ପାଇଁ ସତ୍ତ୍ୱ ବିଧି ହୋଇନାହିଁ। ନିମ୍ନୋକ୍ତ କେଉଁ ଶବ୍ଦରେ ସହାୟକ ଭାବରେ ମୂର୍ଧନ୍ୟ ବ୍ୟବହୃତ ହୋଇଛି? ପାଷାଣ, ଉତ୍କର୍ଷ, ନିଷାଦ, ଗବେଷଣା? ଉତ୍ତର ହେଉଛି କ ପାଷାଣ। ନିମ୍ନୋକ୍ତ କେଉଁ ଶବ୍ଦରେ ସହାୟକ ଭାବେ ମୂର୍ଧନ୍ୟ ହୋଇଛି? ଚିକିତ୍ସା, ଭାଷା, ପୁରୁଷ, ନିଷ୍ପାପ? ଉତ୍ତର ହେଉଛି ଖ ଭାଷା। ନିଷ୍ଫଳ ଏଠାରେ
ଦନ୍ତେଶ କାହିଁକି ମୂର୍ଧନ୍ୟଷ ହୋଇଛି? ସ ପରେ ଫ ଥିବାରୁ, ଳ ପୂର୍ବରୁ ଫ ଥିବାରୁ, ନି ପରେ ସ ଥିବାରୁ କିମ୍ବା ଇ ପରେ ଦନ୍ତେଶ ଥିବାରୁ। ଉତ୍ତର ହେଉଛି ଘ ଇ ପରେ ଦନ୍ତେଶ ଥିବାରୁ। ନିମ୍ନୋକ୍ତ କେଉଁ ପଦରେ ସହାୟକ ଭାବେ ସ ବା ମୂର୍ଧନ୍ୟଷ ହୋଇନାହିଁ? ବିଷୟ, କଷା, ଔଷଧ, କଷଣ। ଉତ୍ତର ହେଉଛି ଗ ଔଷଧ। ଧୂଳିସାତ, ଏଠାରେ ଦନ୍ତେଶ କାହିଁକି ମୂର୍ଧନ୍ୟଷ ହୋଇନାହିଁ? ଦେଶଜ ଶବ୍ଦ ହୋଇଥିବାରୁ, ସହାୟକ ଭାବେ ବୈଦେଶିକ ଶବ୍ଦ ହୋଇଥିବାରୁ, ସାତ୍ ପ୍ରତ୍ୟୟଯୁକ୍ତ ଶବ୍ଦ ହୋଇଥିବାରୁ। ଉତ୍ତର ହେଉଛି ଘ ସାତ୍ ପ୍ରତ୍ୟୟଯୁକ୍ତ ଶବ୍ଦ ହୋଇଥିବାରୁ। ନୋଟିସ୍, ଏଠାରେ ଦନ୍ତେଶ କାହିଁକି ମୂର୍ଧନ୍ୟଷ ହୋଇନାହିଁ? ସହାୟକ ଭାବେ ଦେଶଜ ଶବ୍ଦ ହୋଇଥିବାରୁ, ବୈଦେଶିକ ଶବ୍ଦ ହୋଇଥିବାରୁ, ସାତ୍ ପ୍ରତ୍ୟୟଯୁକ୍ତ ଶବ୍ଦ ହୋଇଥିବାରୁ। ଉତ୍ତର ହେଉଛି ଗ ବୈଦେଶିକ ଶବ୍ଦ ହୋଇଥିବାରୁ। ଆବିଷ୍କାର, ଏଠାରେ ଦନ୍ତେଶ କାହିଁକି ମୂର୍ଧନ୍ୟଷ ହୋଇଛି? ବିସର୍ଗ ଇ ପରେ ଦନ୍ତେଶ ଥିବାରୁ, ଆ ପରେ ଦନ୍ତେଶ ଥିବାରୁ, ଇ ପରେ ଦନ୍ତେଶ ଥିବାରୁ, ଦନ୍ତେଶ ପରେ କ ଥିବାରୁ। ଉତ୍ତର ହେଉଛି କ ବିସର୍ଗ ଇ ପରେ ଦନ୍ତେଶ ଥିବାରୁ। ସାଲିସ୍, ଏଠାରେ ଦନ୍ତେଶ କାହିଁକି ମୂର୍ଧନ୍ୟଷ ହୋଇନାହିଁ? ଆ ପରେ ସ ଥିବାରୁ, ବୈଦେଶିକ ଶବ୍ଦ ହୋଇଥିବାରୁ, ଇ ପରେ ଦନ୍ତେଶ ଥିବାରୁ, ଦନ୍ତେଶ ପୂର୍ବରୁ ଲ ଥିବାରୁ। ଖ ବୈଦେଶିକ ଶବ୍ଦ ହୋଇଥିବାରୁ। ନିମ୍ନୋକ୍ତ କେଉଁ ଶବ୍ଦରେ ସତ୍ତ୍ୱ ବିଧି ନିୟମର ବ୍ୟତିକ୍ରମ ଦେଖାଯାଏ? ଅନୁସନ୍ଧାନ, ନିଷାଦ, ଚତୁଷ୍ପଦ କିମ୍ବା ବହିଷ୍କୃତ। ଉତ୍ତର ହେଉଛି କ ଅନୁସନ୍ଧାନ। ଉତ୍କର୍ଷ, ଏଠାରେ ଦନ୍ତେଶ କାହିଁକି ମୂର୍ଧନ୍ୟଷ ହୋଇଛି? ଉ ପରେ ତ ଥିବାରୁ, କ ପରେ ଅ ଥିବାରୁ, ଅ ପରେ ର ଥିବାରୁ କିମ୍ବା ର ପରେ ଦନ୍ତେଶ ଥିବାରୁ। ଉତ୍ତର ହେଉଛି ଘ ର ପରେ ଦନ୍ତେଶ ଥିବାରୁ। ଅଗ୍ନିସାତ, ଏଠାରେ ଦନ୍ତେଶ କାହିଁକି ମୂର୍ଧନ୍ୟଷ ହୋଇନାହିଁ? ଦେଶଜ ଶବ୍ଦ ହୋଇଥିବାରୁ, ବୈଦେଶିକ ଶବ୍ଦ ହୋଇଥିବାରୁ, ସାତ୍ ପ୍ରତ୍ୟୟଯୁକ୍ତ ଶବ୍ଦ ହୋଇଥିବାରୁ କିମ୍ବା ସ୍ୱାଭାବିକ ଭାବେ। ଉତ୍ତର ହେଉଛି ଗ ସାତ୍ ପ୍ରତ୍ୟୟଯୁକ୍ତ ଶବ୍ଦ ହୋଇଥିବାରୁ। ନିମ୍ନୋକ୍ତ କେଉଁ ଶବ୍ଦରେ ବଚନଗତ ଅଶୁଦ୍ଧି ରହିଛି? ସୁକେଶିନୀ, ସବୁ ଛାତ୍ରମାନେ, ଅଧିକ୍ୟତା, ସୌଜନ୍ୟତା। ଉତ୍ତର ହେଉଛି ଖ ସବୁ ଛାତ୍ରମାନେ। ଗୋଟିଏ ପିମ୍ପୁଡ଼ିଟିଏ, ଏହି ଶବ୍ଦରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ବିଶେଷଣଗତ, ଲିଙ୍ଗଗତ, ଣତ୍ୱ ବିଧିଗତ, ବଚନଗତ। ଉତ୍ତର ହେଉଛି ଘ ବଚନଗତ। ଏଥିରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ବହିଗୁଡ଼ିକ, ଜନତାମାନଙ୍କର, ପ୍ରତ୍ୟେକ ଲୋକମାନେ, ସବୁ ବହିଗୁଡ଼ିକ। ଉତ୍ତର ହେଉଛି ବହିଗୁଡ଼ିକ। ଏଥିରୁ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଜନତାର, ପିମ୍ପୁଡ଼ିଟିଏ, ଜନତାମାନଙ୍କର,
ଲୋକମାନେ। ଉତ୍ତର ହେଉଛି ଗ ଜନତା ମାନଙ୍କର। ନିମ୍ନୋକ୍ତ କେଉଁ ଶବ୍ଦରେ ଲିଙ୍ଗଗତ ଅଶୁଦ୍ଧି ରହିଛି? ଉତ୍କର୍ଷତା, ସୁକେଶିନୀ, ପୂର୍ବାହ୍ନ, ପୂଜ୍ୟାସ୍ପଦ। ଉତ୍ତର ହେଉଛି ଖ ସୁକେଶିନୀ। ଏଥିରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। କାର୍ପଣ୍ୟତା, ଜନତା ମାନଙ୍କର, ଅପରାହ୍ନ, ବୈଶ୍ୟା। ଉତ୍ତର ହେଉଛି ବୈଶ୍ୟା। ନିମ୍ନୋକ୍ତ କେଉଁ ଶବ୍ଦରେ ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ରହିଛି? ବୈଶ୍ୟା, ସବୁ ଛାତ୍ରମାନେ, ସଂକ୍ଷିପ୍ତରେ କୃଷ୍ଣ। ଉତ୍ତର ହେଉଛି ଘ କୃଷ୍ଣ। ପିଲାମାନେ, ଯଦି ତୁମକୁ ଏହି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ଏହି ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ବିଭିନ୍ନ ବିଷୟରେ ଯେପରିକି ବିଜ୍ଞାନ, ସାହିତ୍ୟ, ଗଣିତ, ସଂସ୍କୃତ, ସେହି ସବୁ ଭିଡ଼ିଓକୁ ଜାଣିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବଟନକୁ ନିଶ୍ଚୟ କ୍ଲିକ୍ କରିବ। ଜଗନ୍ନାଥଙ୍କର ଗୋଟେ ପ୍ରାର୍ଥନା କରୁଛି ତୁମର ପରୀକ୍ଷା ବହୁତ ଭଲ ହେଉ, କିନ୍ତୁ ପରୀକ୍ଷା ଭଲ ହେବା ପାଇଁ ନିଶ୍ଚୟ ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ।